ବନ୍ଧୁଗଣ ସମସ୍ତଙ୍କୁ ସ୍ୱାଗତ ଆଜିର ଏହି ଭିଡ଼ିଓକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଏକ ଖାସ୍ ଭିଡ଼ିଓ, ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ବର୍ତ୍ତମାନ ଯେଉଁ ଆମର LRP ପ୍ରୋଗ୍ରାମ୍ ଚାଲିଛି, ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ୍ ଚାଲିଛି ବା ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ଚାଲିଛି, ସିଏ ହେଉଛି ତୃତୀୟ ଶ୍ରେଣୀରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଚାଲିଛି। ଏବଂ ଏହି ଷଷ୍ଠ କ୍ଲାସ୍ ବିଜ୍ଞାନରେ ମୁଁ କହିବି, ଆଜିର ମୁଖ୍ୟ ଟପିକ୍ ହେଉଛି ଯେ ଷଷ୍ଠ ଶ୍ରେଣୀ ବିଜ୍ଞାନରେ ଯେଉଁ ଆମର 52 ଦିନର ଆକ୍ଟିଭିଟିରେ ସବୁ ପ୍ରଶ୍ନର ଉତ୍ତର ଗୁଡ଼ିକ ମୁଁ ଆପଣମାନଙ୍କୁ କହିବି, ସେ ବିଷୟରେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଏଇ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତାହେଲେ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ମୋର ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣ ବହୁମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ତ ଆସନ୍ତୁ ଆଜି କିଛି ନୂଆ ଜାଣିନେବା, କିଛି ନୂଆ ଶିଖିନେବା। ତ ଦେଖନ୍ତୁ ଆପଣଙ୍କ ଆଗରେ ଗୋଟେ ପେଜ୍ ଓପନ୍ ହେଇକି ଅଛି, ଏଇଟା ହେଉଛି ଆପଣମାନଙ୍କର ଷଷ୍ଠ ଶ୍ରେଣୀ ବିଷୟ ବିଜ୍ଞାନର ଶିକ୍ଷଣ ଫଳାଫଳ ବା EVS ରହୁଛି 401, EVS ରହୁଛି 402, EVS ରହୁଛି 501। ମାନେ ଦେଖନ୍ତୁ ଆପଣମାନଙ୍କ ପ୍ରଶ୍ନ ଥିଲା ଯେ ବିଜ୍ଞାନ ହେଉଛି ସାଇନ୍ସ, କିନ୍ତୁ ଏଠି EVS କେମିତି ଆସୁଛୁ ଲର୍ଣ୍ଣିଂ ଆଉଟକମ୍ସ? ହଁ ଆଜ୍ଞା, ଏଇଟା ଆପଣମାନଙ୍କର ହେଉଛି ପଞ୍ଚମ ଚତୁର୍ଥ ଠିକ୍, ପଞ୍ଚମ ଆଉ ଚତୁର୍ଥରୁ ଆସିଛି। ତେଣୁ ପଞ୍ଚମ ଚତୁର୍ଥ ତ ବିଜ୍ଞାନକୁ ବିଜ୍ଞାନ ଆଉ ସାମାଜିକ ବିଜ୍ଞାନ ମିଶିକି ଅଛି, ତେଣୁ ଏଠି EVSଟା ଦିଆହେଇଛି। ତେଣୁ ଲର୍ଣ୍ଣିଂ ଆଉଟକମ୍ ସେଠି EVS ଆଉ SC ବି ଅଛି, ସାଇନ୍ସ ବି ଅଛି। ତେଣୁ EVS 401, EVS 402, EVS 501 ଅଛି। ଶିକ୍ଷଣ କାର୍ଯ୍ୟ 1 ଆସନ୍ତୁ ଦେଖିବା, ଅଦା ହେଉଛି କସ୍ତମ ଖସ୍ତମ ମିଳେଇବେ, ତା'ର ଠିକ୍ ଉତ୍ତର ଅଦାଟା ହେଉଛି ସଞ୍ଚୟକାରୀ କାଣ୍ଡ, ପତ୍ର ହେଉଛି ଆଲୋକ ଶାସନ, ମୂଳା ହେଉଛି ଭଣ୍ଡାର ମୂଳ, ତା'ପରେ ଜଳୀୟବାୟୁ ହେଉଛି ଉତ୍ସେଦନ। ଏଇଟା ଜାଣିଥାନ୍ତୁ, ଜଳୀୟବାୟୁଟା ହେଉଛି ଉତ୍ସେଦନ। ଶିକ୍ଷଣ କାର୍ଯ୍ୟ 2 ତା'ର ଉତ୍ତର ହେବ 2 ଆକ୍ଟିଭିଟି 2 ଯେଉଁ ତା'ର ଉତ୍ତର ହେବ କ ହେଉଛି ମୂଳ, ଖ ହେଉଛି କାଣ୍ଡ, ଗ ହେଉଛି ଫୁଲ, ଘ ହେଉଛି ପତ୍ର। ଶିକ୍ଷଣ କାର୍ଯ୍ୟ 3 ଗଛ ତା'ର ଖାଦ୍ୟ ତିଆରି ସମୟରେ ପରିବେଶକୁ ଜଳୀୟ ବାଷ୍ପ ତ୍ୟାଗ କରିଥାଏ, ଏଇଟା ତା'ର ଠିକ୍ ଉତ୍ତର। ଶିକ୍ଷଣ କାର୍ଯ୍ୟ 4 ଆସିବ ଅମୃତଭଣ୍ଡା କଖାରୁ, ଫୁଲ ଖଟା ଆସିବ ଫୁଲ କୋବି, ଗଟା ଆସିବ ଅଦା ଆଉ ଆଳୁ, ଘଟା ଆସିବ ଗାଜର ଆଉ ମୂଳା, ଅଣ୍ଡା ଆସିବ କାଜୁ ବାଦାମ ଆଉ ନଡ଼ିଆ। ତା'ପରେ ଶିକ୍ଷଣ କାର୍ଯ୍ୟ 5 ଆପଣମାନଙ୍କର କଟା ଆସିବ ଠିକ୍, ଖଟା ବି ଠିକ୍, ଗଟା ବି ଠିକ୍, ଘଟା ବି ଠିକ୍ ଏବଂ ଅଣ୍ଡା ଆସିବ ଭୁଲ। ଶିକ୍ଷଣ କାର୍ଯ୍ୟ 6 ଆସିଲା ଯେ ମରୁଭୂମିର ଅଧିବାସୀମାନେ, ଶିକ୍ଷଣ କାର୍ଯ୍ୟ 6 କର ଉତ୍ତର ଆସିଛୁ ଏହା, ମରୁଭୂମିର ଅଧିବାସୀମାନେ ଅଟପିଠିରେ ଜିନିଷପତ୍ର ନେବା ଆଣିବା କରିପାରୁଥିବାରୁ ଅଟକୁ ମରୁଭୂମିର ଜାହାଜ କୁହାଯାଏ। ତା'ର ପ୍ରଶ୍ନଟା ହେଉଛି ଅଟକୁ ମରୁଭୂମିର ଜାହାଜ କାହିଁ କୁହାଯାଏ। ତା'ପରେ ଖଟାର ଉତ୍ତର ହେଉଛି ଯେ ପଛ ଗୋଡ଼ 2 ଅଧିକ ଲମ୍ବା, ଗୋଡ଼ର ବୁଢ଼ା ଆଙ୍ଗୁଳି ଅନ୍ୟ ଆଙ୍ଗୁଳି ଗୁଡ଼ିକର ମୂଳକୁ ଛୁଇଁପାରେ। ଏ ଯେଉଁ ମାଙ୍କଡ଼ ତା'ର ପ୍ରଶ୍ନ ରହୁଛି, ମାଙ୍କଡ଼ ପଛଗଡ଼ 2 ଅଧିକ ଲମ୍ବା, କାହିଁକି ମାଙ୍କଡ଼ ଗଛରେ ଡେଇଁପାରେ ଠିକ୍ସେ? ଏବଂ ପଛଗଡ଼ 2 ଅଧିକ ଲମ୍ବା, ଗୋଡ଼ର ବୁଢ଼ା ଆଙ୍ଗୁଳି ଅନ୍ୟ ଆଙ୍ଗୁଳିମାନଙ୍କୁ ମୂଳକୁ ଛୁଇଁପାରେ, ଠିକ୍ ଅଛି। ତା'ପରେ ଶିକ୍ଷଣ କାର୍ଯ୍ୟ 7 ଉତ୍ତର ହେଉଛି ଡେଣା, ତା'ପରେ ହେବ ଲାଞ୍ଜ, ତା'ପରେ ହେବ ଗାଲିସି। ସେ କହିଲେ ଶିକ୍ଷଣ କାର୍ଯ୍ୟ 8 ଉତ୍ତର ଆପଣମାନଙ୍କର ହେବ କଟା, 8 କଟା ହେବ ଗାଲିସି, ଖଟା ହେବ କୁଜ, ଗଟା ହେବ କାନ, ଘଟା ହେବ ଡେଣା, ଅଣ୍ଡା ହେବ ଛିଦ୍ର। ଶିକ୍ଷଣ କାର୍ଯ୍ୟ 9 କଡ଼ ହେବ ଭୁଲ, ମାନେ ଠିକ୍ ଭୁଲ ଲେଖ, ଖଟା ହେବ ଠିକ୍, ଗଟା ହେବ ଠିକ୍, ଘଟା ହେବ ଠିକ୍, ଅଣ୍ଡା ହେବ ଠିକ୍। ଶିକ୍ଷଣ କାର୍ଯ୍ୟ 10 ହେଉଛି କର ଉତ୍ତର ହେବ ଆପଣମାନଙ୍କର କିସ, ମାନେ ଠେକୁଆର ଲମ୍ବା କାନ ତାକୁ ବହୁତ ଦୂରରୁ ଆସୁଥିବା ଶବ୍ଦକୁ ଶୁଣିବାରେ ସାହାଯ୍ୟ କରେ, ତେଣୁ ଠେକୁଆର କାନ ଲମ୍ବା ହୋଇଥାଏ। ଖଟ ଆସିବ ବାୟୁର ଅମ୍ଳଜାନ ଗ୍ରହଣ କରିପାରେ ନାହିଁ, ଜଳର ଦ୍ରବୀଭୂତ ଥିବା ଅମ୍ଳଜାନ ପାଇପାରେ ନାହିଁ। ଖର ଉତ୍ତର ହେଲା ଏଇଆ, ବାୟୁର ଅମ୍ଳଜାନକୁ ଗ୍ରହଣ କରିପାରେ ନାହିଁ, ଜଳ ଦ୍ରବୀଭୂତ ଥିବା ଅମ୍ଳଜାନ ପାଇପାରେ ନାହିଁ। ଗୋର ଉତ୍ତର ହେଉଛି ଜଳରୁ ଅମ୍ଳଜାନ ଗ୍ରହଣ କରିପାରିବା ନାହିଁ। ତା'ପରେ ଆସିବ ଶିକ୍ଷଣ ଫଳାଫଳ EVS 513, ମାନେ ଲର୍ଣ୍ଣିଂ ଆଉଟକମ୍ ସ୍କୋର ହେଉଛି 513, ଶିକ୍ଷଣ କାର୍ଯ୍ୟ 1। ସେ କହୁଛି ଯେ ଯେଉଁ ଅଳିଆ କେଠୁ ନା ବିଦ୍ୟାଳୟରେ କଟାର, ବିଦ୍ୟାଳୟର ହେଉଛି ଟୁକୁରା କାଗଜ, ଜରି, ପେନସିଲ୍, ଛିଲିକା, ନିଜ ଘର ହେଉଛି ଜରି, ପରିବା ଚୋପା, ଟୁକୁରା କାଗଜ, ଜଳଖିଆ ଦୋକାନରୁ ଜରି, ପୋଡ଼ା ତେଲ, ପତ୍ର, ପରିବା ଚୋପା, ଡାକ୍ତର କେଉଁଠି କେଉଁ ପାଖରେ ଅଳିଆ ବାହାରିଥାଏ, ଡାକ୍ତରଖାନାରୁ ତୁଳା, ଗଜ, ସିରିଞ୍ଜ, ଔଷଧ ଖଳ। ତା'ପରେ ଆସିଲା କଳକାରଖାନାରୁ ଦୂଷିତ ପଦାର୍ଥ, ଦୂଷିତ ବାୟୁ, ମନ୍ଦିରରୁ ଫଳ ଚୋପା, ଜରି, ବାଉଁଶ, ପାଉଁଶ, ଧୂପଗୁଣ୍ଡ। ତା'ପରେ ଏଇଟା ଆସିଲା ଖ, ତେଣୁ ଏଇଟା ବିଦ୍ୟାଳୟ, ନିଜ ଘରେ ଜଳଖିଆ ଦୋକାନ, ଡାକ୍ତରଖାନା, କଳକାରଖାନା, ମନ୍ଦିର, କ'ଣ ସବୁ ଅଳିଆ ବାହାରିଥାଏ। ଖଟା ଆସିଲା କେଉଁଟା ମାଟିରେ ମିଶିପାରେ, ମାଟିରେ ମିଶିପାରେ ନାହିଁ, ପୁନଃ ବ୍ୟବହାର କରାଯାଇପାରିବ। ଦେଖନ୍ତୁ ମାଟିରେ ମିଶିପାରିବ ପରିବା ଚୋପା,
ମାଟିରେ ମିଶିପାରିବ ନାହିଁ ସିରିଞ୍ଜ, ପୁନଃ ବ୍ୟବହାର କରାଯାଇପାରିବ ଟୁକୁରା କାଗଜ। ଠିକ୍ ଅଛି, ତାପରେ ଆସିଲା ଶିକ୍ଷଣ କାର୍ଯ୍ୟ ଦୁଇର କର ଉତ୍ତର ହେଉଛି ଏହା, କେତେକ କ୍ଷେତ୍ରରେ ବର୍ଜ୍ୟବସ୍ତୁ ଗୁଡ଼ିକ ଅତି କମ୍ ପରିଷ୍କୃତ ବା ନିର୍ମଳ କରାଯାଇ ବିଭିନ୍ନ କାର୍ଯ୍ୟରେ କଞ୍ଚାମାଲ ହିସାବରେ ବ୍ୟବହାର ଉପଯୋଗୀ କରିବାକୁ ପୁନଃଚକ୍ରଣ କୁହାଯାଏ। ତେଣୁ ଆପଣମାନଙ୍କର ପୁନଃଚକ୍ରଣ କାହାକୁ କୁହାଯାଏ ଯଦି କୁହାଯିବ, ତା'ର ଠିକ୍ ଉତ୍ତର ହେଉଛି କେତେକ କ୍ଷେତ୍ରରେ ବର୍ଜ୍ୟବସ୍ତୁ ଗୁଡ଼ିକ ଅତି କମ୍ ପରିଷ୍କୃତ ବା ନିର୍ମଳ କରାଯାଇ ବିଭିନ୍ନ କାର୍ଯ୍ୟରେ କଞ୍ଚାମାଲ ହିସାବରେ ବ୍ୟବହାର ଉପଯୋଗୀ କରାଯିବାକୁ ପୁନଃଚକ୍ରଣ କୁହାଯାଏ। ଠିକ୍ ସାର, ଖଟା ହେଉଛି ବିଭିନ୍ନ ରଙ୍ଗର ଡଷ୍ଟବିନ୍ ରହିଛି ଯାହା ଜୈବିକ ବାଷ୍ପ ବା ସାର ତିଆରି କରିବାରେ ବ୍ୟବହାର କରାଯାଏ, ସେଇଟା ହେଉଛି ଖ। ତା'ପରେ ଆସିଲା ତିନି ନମ୍ବର ଶିକ୍ଷଣ କାର୍ଯ୍ୟ ତିନିର କର ଉତ୍ତର ହେଉଛି ଦରକାରୀ ବସ୍ତୁ, ଖ ହେଉଛି ଜୈବିକ ବାଷ୍ପ, ଗ ହେଉଛି ଦୂଷିତ ଜଳ ବା ପଦାର୍ଥ। ଶିକ୍ଷଣ କାର୍ଯ୍ୟ ଚାରି ଦେଲା ଯେ ଆବର୍ଜନାର ନାମ ପ୍ରସ୍ତୁତି ଜିନିଷରେ ଆମେ କେଉଁ ଆବର୍ଜନାରେ କେଉଁ ଜିନିଷ ତିଆରି କରିହେବ। ଦେଖନ୍ତୁ, ସଡ଼େଇରୁ ଆମେ ଖେଳନା ତିଆରି କରିପାରିବା, ମେଡ଼ିସିନ ଖଳରୁ ପେନ୍ ଷ୍ଟାଣ୍ଡ କରିପାରିବା, ପ୍ଲାଷ୍ଟିକ୍ ବୋତଲରେ ଗଛ ଲଗାଇପାରିବା, ଆଇସ୍କ୍ରିମ୍ କାଠିରୁ ପେନ୍ ଷ୍ଟାଣ୍ଡ ମଧ୍ୟ ଆମେ ତିଆରି କରିପାରିବା। ଶିକ୍ଷଣ କାର୍ଯ୍ୟ ପାଞ୍ଚରେ କଟା ହେଉଛି ଭୁଲ, ଖଟା ହେଉଛି ଠିକ୍, ଗଟା ହେଉଛି ଭୁଲ, ଘଟା ହେଉଛି ଠିକ୍, ଗଣ୍ଡା ହେଉଛି ଠିକ୍। ଏଇଠି ସରିଯାଇଛି। ଏଠି ଆଉ ଗୋଟେ ନୂଆ ଲର୍ଣ୍ଣିଂ ଆଉଟକମ୍ ଶିକ୍ଷଣ ଫଳାଫଳ EVS 409, EVS 508 ଅଛି, ଯେଉଁଟାକି ଲର୍ଣ୍ଣିଂ ଆଉଟକମ୍ସ 409 ଆଉ ଗୋଟେ ଲର୍ଣ୍ଣିଂ ଆଉଟକମ୍ସ ହେଲା 508। ତା'ର ଶିକ୍ଷଣ କାର୍ଯ୍ୟ ଏକରେ ଉତ୍ତର ହେଉଛି କଠିନ ପଦାର୍ଥ, ତରଳ ପଦାର୍ଥ, ଗ୍ୟାସୀୟ ପଦାର୍ଥ କୁହ। ନା କଠିନ ପଦାର୍ଥ ଯଦି ଆପଣମାନେ ଦେଖିବେ ନା ସାଧାରଣତଃ ଆଲମାରୀ, ଖଡ଼ି, କବାଟ, ଗୋଟେ କଠିନ ପଦାର୍ଥ। ତରଳ ପଦାର୍ଥ ଭିତରେ ହେଲା ତେଲ, ଭିନେଗାର, ଜଳ, କ୍ଷୀର। ଗ୍ୟାସୀୟ ପଦାର୍ଥ ହେଲା ଧୂପକାଠି, ଧୂଆଁ, ବାମ୍ଫ, ବାୟୁ। ତା'ପରେ ଆସିବ ଶିକ୍ଷଣ କାର୍ଯ୍ୟ ଦୁଇର ଠିକ୍ ଉତ୍ତର ଆସିବ ତରଳ। ଦୁଇ ନମ୍ବର କରେ ତରଳ, ଖ ହେଉଛି ତରଳ, ଗ ହେଉଛି ଗ୍ୟାସ୍, ଘ ହେଉଛି ତରଳ। ତା'ପରେ ଦେଖନ୍ତୁ 114 ଏଠି ଗଲା। ତା'ପରେ ଶିକ୍ଷଣ କାର୍ଯ୍ୟ ତିନି, ବାମ ପାର୍ଶ୍ୱ ହେଉଛି ବରଫ ଆଉ ଜଳ, ଡାହାଣ ପାର୍ଶ୍ୱ ଗ୍ୟାସ୍, ଜଳ, ବରଫ। ତା'ର ପ୍ରଶ୍ନଟାକୁ ଦେଖିବି, ତା ଯେଉଁ ଉତ୍ତର ଏହା ହେବ। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ଏହିପରି ଭାବରେ ଆପଣ ଏ ଟୋଟାଲ ଏଠି ସରିଯାଇଛି, ଏତିକି ମାତ୍ର ତା'ର ହେଉଛି ଉତ୍ତର। ତ ଆପଣ ଟୋଟାଲଟାକୁ ହେଉଛି PDFରେ ପାଇପାରିବେ। ତ PDFକୁ ପାଇବା ପାଇଁ ଆପଣ ଭିଡ଼ିଓର ଡେସ୍କ୍ରିପ୍ସନ୍ ବକ୍ସକୁ ଯାଆନ୍ତୁ, ସେଠି PDFକୁ ଲିଙ୍କକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସେ PDFଟି ଆପଣଙ୍କର ଗୁଗୁଲ ଡ୍ରାଇଭ୍ରେ ସେଭ୍ ହୋଇଯିବ। ଯେତେବେଳେ ଆପଣଙ୍କ ଗୁଗୁଲ ଡ୍ରାଇଭ୍ରେ ସେଭ୍ ହୋଇଯିବ, ଆପଣ ଯେତେବେଳେ ଦରକାର ତାକୁ ଖୋଲିବେ ଏବଂ ଦେଖିପାରିବେ ଡାଉନଲୋଡ଼ କରିକି। ତ ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ବହୁମାତ୍ରାରେ ଭଲ ଲାଗିଥିବ। ତ ମୋର ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଟିକିଏ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଯାହା ଆପଣମାନଙ୍କର ଦରକାର କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ତ ମୁଁ ଆଗକୁ ଆସିବି ଏମିତି ନୂଆ ନୂଆ ଭିଡ଼ିଓ ନେଇ ଖାସ୍ ଆପଣମାନଙ୍କ ପାଇଁ। ତ ସେତେବେଳେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ, ରହୁଛି, ନମସ୍କାର।